ଡକ୍ଟର ଦିଲୀପ ମହାନ୍ତି ଏବଂ ମୁଖପାତ୍ର ଶ୍ରୀମତୀ ସୁଲତା ଦେଓ। ଭାରତୀୟ ଜନତା ପାର୍ଟି ଯେବେଠୁ ନିର୍ବାଚନ ଆରମ୍ଭ ହୋଇଛି ଏବଂ ତାର ପୂର୍ବରୁ ମଧ୍ୟ ଏକ ଆତଙ୍କ ରାଜ ଓଡ଼ିଶାରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯେଉଁ ପ୍ରକାର ଭାବରେ ବିହାର ମଧ୍ୟପ୍ରଦେଶରେ ନିର୍ବାଚନୀ ହିଂସା ଦେଖାଯାଏ, ଯେଉଁ ପ୍ରକାର ଭାବରେ ବିହାର ଏବଂ ମଧ୍ୟପ୍ରଦେଶରେ ରାଜନୈତିକ ଶତ୍ରୁତା ଏବଂ ରାଜନୈତିକ ହିଂସାକାଣ୍ଡ ଦେଖାଯାଏ, ସେହି ପ୍ରକାରର ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରି ଆଣିଛି ଓଡ଼ିଶା ମଧ୍ୟ। ଏବଂ ଏଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶେଷ କରିଥାଏ। ଯେଉଁ ପ୍ରକାର ଭାବରେ ଆପଣମାନେ ଦେଖିଲେ ଗଣମାଧ୍ୟମ ଦ୍ୱାରା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଯେତେବେଳେ କୁହାଗଲା ଗୋଟିଏ ଇଲେକ୍ସନ ଅଧିକାରୀମାନଙ୍କର ଗୋଟିଏ ଟିମ୍ରୁ ଯେ ଆପଣ ହେଲିକପ୍ଟରରେ କ'ଣ ନେଇକି ଯାଉଛନ୍ତି ତାର ଯାଞ୍ଚ କରାନ୍ତୁ, ଯେଉଁ ପ୍ରକାର ଅଭଦ୍ର ଭାଷାରେ ସେ ଗାଳି ଗୁଲଜ କଲେ, ଯେଉଁ ପ୍ରକାରର ନିମ୍ନମାନର ମତ, ଅରୁଚିକର ମତ, ଅମାନବୀୟ ବର୍ତ୍ତାବ କଲେ, ଏ ପ୍ରକାରର ଏକ ଗଣତନ୍ତ୍ରକ ବିଧି ବ୍ୟବସ୍ଥାରେ କେବେ ଦେଖାଯାଇନଥିଲା। ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଜଣେ ରାଜନୈତିକ ବ୍ୟକ୍ତି ତ ଛାଡ଼ି ଦିଅନ୍ତୁ, ଜଣେ ମଣିଷ ଭଳିଆ ବି ଲାଗିଲା ନାହିଁ। କୌଣସି ନା କୌଣସି ଜାଗାରେ ଯେଉଁ ସୁଟକେସ୍ଟି ସେଇ ନେଇକି ଯାଉଥିଲେ ତା ଭିତରେ କଣ ବାଘ ଭାଲୁ ଥିଲା ଆମେ ଜାଣିନୁ, କିନ୍ତୁ ଯାହା ବାଘ ଭାଲୁ ଥିଲା ସେଟାକୁ ଲୁଚେଇକିରି ଘଣ୍ଟ ଘୋଡ଼େଇକି ସେ ଦୌଡ଼ିକି ପଳାଇବା ପାଇଁ ଚାହୁଁଥିଲେ ସେଇ ପୋଲିସ ଅଧିକାରୀମାନଙ୍କ ପାଖକୁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପ୍ରଥମ ପ୍ରଶ୍ନ, ସେ ସୁଟକେସ୍ ମଧ୍ୟରେ କଣ ଥିଲା? ଟଙ୍କା ଥିଲା, କଳା ଟଙ୍କା ଥିଲା, ସୁନା ଥିଲା, ରୂପା ଥିଲା, ମାଣିକ ଥିଲା, କଣ ଥିଲା? ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆପଣ ମୁହଁ ଖୋଲିଲେ ନାହିଁ। ଆପଣ ଯେଉଁ ପ୍ରକାର ଅମାନବୀୟ ବକ୍ତବ୍ୟ ଦେଲେ, ଯେଉଁ ପ୍ରକାର ଭାବରେ ଆପଣଙ୍କର ବିଭତ୍ସ ବକ୍ତବ୍ୟ ଦେଲେ, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଲା, ଆପଣଙ୍କ ଚୋରି ଧରା ପଡ଼ିଗଲା। ଏବଂ ଯେତେବେଳେ ଚୋରି ଧରା ପଡ଼େ ଏ ପ୍ରକାର ଭାବରେ ବକ୍ତବ୍ୟ ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ଆଶା କରାଯାଏ। ଆପଣଙ୍କ ଚୋରି ଧରା ପଡ଼ିଲା ବ୍ୟାପକ ଦୁର୍ନୀତିରେ, ବ୍ୟାପକରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ତାର ଖଳନାୟକ ସୁଧୀର ଶର୍ମାଙ୍କ ପାଖରୁ ଆପଣ ପ୍ଲେନରେ ବୁଲିବା ପାଇଁ ଟିକେଟ ନେଇଛନ୍ତି। ସେଇ ବ୍ୟାପକ ଦୁର୍ନୀତି ପୁଣି ଆଉଥରେ ଖୋଲୁଛି, ତାର ଘୁମର ଅଭିଯାନ ଫିଟି ନାହିଁ, ସିବିଆଇ ତାର ତଦନ୍ତ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସିବିଆଇ ଆପଣଙ୍କୁ କାହିଁକି ପ୍ରଶ୍ନ କରାନାହିଁ? ଧର୍ମେନ୍ଦ୍ର ବାବୁ ତାର ଉତ୍ତର ରଖନ୍ତୁ। ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ ହେଲା, ବିଜୁ ଜନତା ଦଳର ଜଣେ କାଉନସିଲରଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା ଏବଂ ତାଙ୍କର ହତ୍ୟାକାରୀମାନେ ଲୁଚିକିରି ଉତ୍ତରାଖଣ୍ଡର ଗୋଟିଏ ଗେଷ୍ଟ ହାଉସରେ ପରବର୍ତ୍ତୀ ସମୟରେ ଧରା ପଡ଼ିଲେ। ସେ ଗେଷ୍ଟ ହାଉସଟିକୁ କିଏ ବୁକିଂ କରିଥିଲା? କେଉଁ କେନ୍ଦ୍ର ମନ୍ତ୍ରୀଙ୍କର ସମର୍ଥନରେ ସେଇ ଗେଷ୍ଟ ହାଉସରେ ହତ୍ୟାକାରୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା? ହତ୍ୟାକାରୀମାନଙ୍କୁ କିଏ ପ୍ରୋତ୍ସାହନ ଦିଏ? ଭାରତୀୟ ଜନତା ପାର୍ଟିର ଯଦି ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ହତ୍ୟାକାରୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଆସିବ। ଆମେ ପ୍ରଶ୍ନ କରୁଛୁ, ଧର୍ମେନ୍ଦ୍ର ବାବୁ ଆପଣ କହୁଛନ୍ତି କ୍ରିମିନାଲ ନେକ୍ସସ ବିଷୟରେ, ଗ୍ୟାଙ୍ଗଷ୍ଟର ଟିଟୋ, ମାଫିଆ ଟିଟୋ, ସେ ଟିଟୋକୁ 2 ପେଟ୍ରୋଲ ପମ୍ପ ଆପଣ କାହିଁକି ଦେଲେ? ଆପଣଙ୍କୁ ସେ କଣ ଲାଭ ଦେଲା? ଟିଟୋ ଆପଣଙ୍କ ପାଇଁ କଣ ଏମିତି କଲା? ଲିଗାଲ ନା ଇଲିଗାଲ, କୋଉ ବାଟରେ ଲାଭ ଦେଲା? ଯୋଉ ଲାଭଟାକୁ ଆପଣ ଫେରସ୍ତ କଲେ 2 ପେଟ୍ରୋଲ ପମ୍ପ ଦେଇ, ସେଥିପାଇଁ ଆପଣ ମଧ୍ୟ ସିବିଆଇ ଇନକ୍ୱାରି ବସେଇଲେ। ସିବିଆଇ ଇନକ୍ୱାରି କିନ୍ତୁ ଆଜି ପର୍ଯ୍ୟନ୍ତ କୁମର ଖୋଲିଲା ନାହିଁ କାହିଁକି? ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହୁଛି, ଆପଣ କହି ଆସୁଛନ୍ତି ଯେ କୋଇଲା ଦୁର୍ନୀତି, କୋଇଲା ଦୁର୍ନୀତିରେ କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ଆପଣ ଫସିଛନ୍ତି। ମୁଁ ଉଦ୍ଧୃତ କରିବା ପାଇଁ ଚାହୁଁଛି ଗୋଟିଏ ବହି, ଯାହାକି କୋଇଲା ସେକ୍ରେଟାରୀର ଯିଏ ରହିଥିଲେ ସଚିବ ପିସି ପାରେଖ ଲେଖିଲେ, ଏବଂ ପିସି ପାରେଖ ତାଙ୍କର ବହି କ୍ରୁସେଡର ଅର କନ୍ସ୍ପିରେଟର କୋଲଗେଟ୍ ଆଣ୍ଡ ଅଦର ଟ୍ରୁଥରେ ସ୍ପଷ୍ଟ ଭାବରେ କହୁଛନ୍ତି କି ପ୍ରକାର ଭାବରେ ଧର୍ମେନ୍ଦ୍ର ବାବୁ ଆପଣ ଧମକ ଚମକ ଦେଲେ କି କିଛି ଲୋକଙ୍କୁ ଆପଣ ଫାଇଦା ଦେବା ପାଇଁ ଚାହୁଁଛନ୍ତି କୋଇଲାର। ଢେଙ୍କାନାଳର କୋଇଲା ମାଫିଆ କିଏ ଧର୍ମେନ୍ଦ୍ର ବାବୁ? ଢେଙ୍କାନାଳରେ କୋଇଲା ବଜାରୀ କିଏ କରୁଛି ଧର୍ମେନ୍ଦ୍ର ବାବୁ?
কইলার হরণচা লুট ঢেকানাল রে কে করছি ধর্মেন্দ্র বাবু তার উত্তর বোধে আপনার পাখে অছি ওড়িশাবাসী জানিয়া পাই চাউছন্তি কইলা মাফিয়া কিয়ে ভারত বর্ষরে ওড়িশা মধ্যরে ঢেকানাল রে তার উত্তর ধর্মেন্দ্র বাবু রাখন্তু আমি আশা করুছু যে প্রকার ভাবরে ক্রিমিনাল মানুকু প্রোৎসাহন দেই আসছন্তি আপন এ প্রকার প্রোৎসাহন পছরে আপনার কোন নিহিত স্বার্থ রয়েছে তার স্পষ্ট।